ଆଜ୍ଞା ଦେଖନ୍ତୁ ପିୟୁଷ ଛୋଟ ବାଘ ଠିକ୍ ଅଛି, ସେ ଗୋଟେ ବାଘ ପରିକା, ସେ ତା ରାଇଜରେ ରାଜ କରୁଛି, ସେ ଗୋଟେ ଅସଲ ବାଘ। ସମସ୍ତେ ଜାଣିଛନ୍ତି ପିୟୁଷ ହେଉଛି ଅସଲି ବାଘ, ବୁଝିଲୁ। କିନ୍ତୁ ଇଏ ଯେଉଁ ନିଜକୁ କହୁଛି ମୁଁ ଗୋଟେ ବାଘୁଣୀ, ବାଘୁଣୀ ନା ଘୋଡ଼ା ଡିମ୍ବଟେ। इसकी माँ का भोला चेहरा। ହ୍ୟାଲୋ, ଏଇ ତାର ସେତିକି ଟ୍ୟାଲେଣ୍ଟ ଅଛି ବୋଲି ସିଏ କହୁଛି ବାଘୁଣୀ, ବୁଝିଲୁ। ଆଉ ଘୋଡ଼ା କେତେବେଳେ ଡିମ୍ବ ଦିଏନି, ମୁଁ ତ କେତେବେଳେ ଜାଣିନାହିଁ। ତୁ କେତେବେଳେ ଦେଖିଛୁ ନା କି ଘୋଡ଼ା କେତେବେଳେ ଡିମ୍ବ ଦିଏ? ସେ ହେଉଛି ରାଣ୍ଡିମାନଙ୍କ ଭିତରୁ ବଡ଼ ରାଣ୍ଡି, ସେ ହେଉଛି ବଡ଼ ବାଘୁଣୀ। ସେଇ ରାଣ୍ଡି ବାଘୁଣୀ ହେଉଛି ସେ। ମୁହଁକୁ ଆଜ୍ଞା ଲଜ୍ଜା ସରମ ବାଣ୍ଡର ବାଳ କିଛି କାହାକୁ ରାଣ୍ଡି କହୁଛୁ? ତାକୁ ତୁ କହୁଛୁ? ତୋ ଭଳିଆ ରାଣ୍ଡି ଆଉ ଦୁନିଆରେ କେହି ନାହାନ୍ତି, ବୁଝିଲୁ। ତାକୁ କ'ଣ କହିବାକୁ ଯାଉଛି? ଗଲି ଦେହ ଖରାପ ହେଲା, ଯେଉଁଠି ଯାହାର ବିପଦ ସମୟ ପଡ଼େ ମୁଁ ସେଠି ଠିଆ ହୁଏ। ସମସ୍ତେ ଜାଣିଛନ୍ତି ସେ ବିପଦ ଟାଇମ୍ରେ ହିଁ ଠିଆ ହୁଏ। କାହିଁ ତମେ ତ ଆଜି ପର୍ଯ୍ୟନ୍ତ କାରି ପାଖକୁ ଯାଇପାରୁନ? ହଁ, ଆଉ ଯଦି ଜଣେ ଗଲା ତମେ ତା ଗାଁରେ ପଛ ନାଗିଛ। କାମ କର, ଭୁବନେଶ୍ୱରରେ ମାଳି ସାଇକି ପଳେଇ ଯା। ଏ ଭୁବନେଶ୍ୱର ମାଳି ସାଇକି ସେମାନେ କ'ଣ ପାଇଁ ଯିବେ? ତମମାନଙ୍କୁ ଜାଗା ମିଳୁନାହିଁ, ତମେ ସେଇ ଭୁବନେଶ୍ୱର ମାଳି ସାଇକି ଯାଅ ହେଲା। ନହେଲେ କଲିକତାର ଅଛି ଭଲ ଜାଗା, ସେଠିକି ପଳ। ତୁ ଚାଲ, ମୁଁ ତତେ ନେଇକି ମାଳି ସାଇରେ ଛାଡ଼ିଦେବି। ମାନେ ଏଇଠି ଚିନ୍ତା କର, ସିଏ ତ ମାଳି ସାହି କେତେବେଳେ ଦେଖିନା, ତା ଆଗରୁ ତାହେଲେ ତମେ ଯାଇକି ଆସିଛ ମାଳି ସାହିରୁ। ନହେଲେ ତମେ ମାଳି ସାହି କେମିତି ଦେଖିଲ? ତମେ ତାକୁ ନେଇକି ଯିବ ବୋଲି ବାହାରିଲଣି? ହଁ, ବୁଝିପାରୁଛୁ? ରାଣ୍ଡି ଧନ୍ଦା ଲଗେଇଛୁ, ନିଜ ନିଜକୁ କ'ଣ ଭାବୁଛୁ କହିଲୁ? ରାଣ୍ଡି ଧନ୍ଦା ସିଏ କରୁନି, ତମେ କେତେଟା ଅଛ, ତମେ ମାନେ ରାଣ୍ଡି ଧନ୍ଦା କରୁଛ ଓଡ଼ିଶାରେ ବସି, ବୁଝିଲୁ। ତୁ ତ କହୁନି ବିପି ଷ୍ଟାର୍ଟ କରିବୁ, ତୁ କଲୁ ସେକେଣ୍ଡ ଶନିଲନି, ସେ ତ କାହିଁ କହୁନି? ରାଣ୍ଡି ଧନ୍ଦା କରୁଛି କିଏ, ତୁ ନା ସିଏ? ଏଟା ଚିନ୍ତା କର ଥରେ। ଛଡ଼ା 1.5 ଫୁଟିଆ ହବନି ଏତେ କଥା କହୁଛୁ, ତୁ ତତେ ଲାଜ ଲାଗୁନି? ହଁ ହଁ, ସିଏ 1.5 ଫୁଟିଆ, ତୁ ହେଲୁ 8 ଫୁଟିଆ, ବୁଝିଲୁ। ତୁ 8 ଫୁଟି ଖଣ୍ଡରୁ ହବୁ, ତାକୁ ତୁ 1.5 ଫୁଟିଆ କହୁଛୁ। ଭାବିଛନ୍ତି କଥାବାର୍ତ୍ତା କର। ତୁ ବା ସେଠି ଟିଆରପି ପାଇଁ ତୁ ପିୟୁଷ କତିରେ ବସିଛୁ। ହ୍ୟାଲୋ, ଏଇ ସେ ଟିଆରପି ପାଇଁ ବସିନି ହେଲା। ସିଏ ତାର ବସୁ, କ'ଣ ପାଇଁ କରୁ, ତମର ସବୁ କାହିଁ ଫାଟୁଛି? ହଁ, ଟିଆରପି ତମମାନଙ୍କୁ ଦରକାର। ସେଥିପାଇଁ ତମେ କିଛିଟା ମାନେ ଏ ମିଡ଼ିଆ ବାଲାକୁ ଆଣିକି ଆଗରେ ବସି ଦେଇକି ଏଠି ଜଣଙ୍କର ବକି ଚାଲିଛ। ହଁ, ସୁଧୁରି ଯା, ଏବେ ବି ଟାଇମ୍ ଅଛି, ସୁଧୁରି ଯା।